ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଆଜି ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ମାଝୀ, ଏନ୍ଏସି ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ଏସ୍ଡିପିଓ ସରୋଜ କୁମାର ମହାପାତ୍ର, ଆଇଆଇସି ବିଜୟାନନ୍ଦ କର୍କରା ଓ ଅନ୍ୟ ପୋଲିସ କର୍ମଚାରୀମାନେ ସହର ପରିକ୍ରମା କରି ଲୋକଙ୍କୁ କରୋନା ଭୂତାଣୁରୁ ରକ୍ଷା ପାଇବା ନେଇ ସଚେତନ କରାଇଥିଲେ। କିଛି ଲୋକ ଦୋକାନ ଖୋଲା ରଖିବା ସହ ଗହଳି କରିଥିବା ଦେଖିବାକୁ ପାଇଥିଲେ। ପିକେଟିଂ ସମୟରେ ଦୋକାନଗୁଡ଼ିକ ବନ୍ଦ ରଖିବା ସହ ଗହଳି ନ କରିବା ନେଇ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଥିଲା। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଘରୁ ନ ବାହାରିବା ସହ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଜରୁରୀକାଳୀନ ଯେପରିକି ଔଷଧ ଦୋକାନ, ଖାଉଟି ସାମଗ୍ରୀ, ଫଳ, ମାଛ, ପନିପରିବା ଇତ୍ୟାଦି ଦୋକାନ ଖୋଲା ରହିବ ବୋଲି କୁହାଯାଇଥିଲା। କରୋନା ଗୋଟେ ମହାମାରୀ ରୋଗ, ଏଇଟା ସାଧାରଣ ନାହିଁ। ଏଇଟା କିଓର ହେବାଟା ବହୁତ ଡିଫିକଲ୍ଟ, କାରଣ ମେଡ଼ିସିନ ବି ଆଜିକାଲି ବାହାରି ନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ କମିଟି ଗଠନ କରିଛୁ। ସେଥିରେ ଟ୍ରକ୍ ଆସୋସିଏସନ୍ ମେମ୍ବର ଅଛନ୍ତି, ତାପରେ ମର୍ଚେଣ୍ଟ ଆସୋସିଏସନ୍, ହେମାଲ ଆସୋସିଏସନ୍ ଓ ସାଧାରଣ ଲୋକ କିଛି ବି ଅଛନ୍ତି। ତା ବାହାରେ ତହସିଲଦାର, ମୁଁ, ଆଇଆଇସି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି କଣ୍ଟାବାଞ୍ଜ ଅଛୁ। ସେଇ ମିଟିଂ ଅନୁଯାୟୀ ଲୋକମାନଙ୍କୁ ଆମେ ଆଗରୁ ବି କନସିୟସ୍ କରୁଥିଲୁ, ତାଙ୍କୁ ସେନ୍ସିଟାଇଜ୍ କରୁଥିଲୁ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଆମେ ଲାଷ୍ଟଲି ଭଲ କରିବା ବୋଲିକରି ଆମେ ସମସ୍ତେ ଯେତିକି ମେମ୍ବର ଥିଲୁ ଏବଂ ଆମର ପୋଲିସ ଷ୍ଟାଫ୍ ଯାଇକରି ଚାରିଆଡ଼େ ଆମେ ଜଣେଇଲୁ ଯେ କେଉଁ ଦୋକାନଗୁଡ଼ାକ ଖୋଲା ରହିବ, କେଉଁ ଦୋକାନଗୁଡ଼ାକ ବନ୍ଦ ରହିବ। ସେହି ହିସାବରେ ହେଲା କ୍ଷୀର ଦୋକାନ, ଜୁସ୍ ଦୋକାନ, ଫଳ ଦୋକାନ, ମାଛ ମାଂସ ଅଣ୍ଡା ଦୋକାନ, ତାପରେ ଗ୍ରୋସରୀ ସପ୍, ଗ୍ୟାସ୍ ଦୋକାନ ଏବଂ ପେଟ୍ରୋଲ ଟାଙ୍କି, ଏଗୁଡ଼ାକ ସବୁ ଏସେନ୍ସିଆଲ କମୋଡ଼ିଟି ଯେଉଁଠି ଅଛି, ଯେଉଁଟା ଲୋକଙ୍କର ଡେଲି ନିଡ଼, ସେଇ ଦୋକାନଗୁଡ଼ାକ ଖୋଲା ରହିବ ଏବଂ ଅନ୍ୟାନ୍ୟ ଦୋକାନଗୁଡ଼ାକ ବନ୍ଦ ରହିବ। ଆମେ ସ୍ପେଶାଲି କ'ଣ, ଏଠି ରାୟପୁରରୁ ଏଣ୍ଟ୍ରି ବେଶୀ ଆମର, ଏଠି ଏଠିକାର ଲୋକ ବେଶୀ ରାୟପୁର ଏରିଆରେ ରହୁଛନ୍ତି ଏବଂ ସେଠି ବି ଖବର ମିଳୁଛି, ସେଠି ବି ଏଫେକ୍ଟେଡ଼ ଏରିଆ ହେଇଛି ସେଇଟା। ତେଣୁ ଆମେ ଲୋକମାନଙ୍କୁ ସତର୍କ କରେଇଲେ ଯାଇକରି ଏ ରୋଗଟା ଠିକ୍ ଭାବେ ରହିବ, ଏଇଟା ଗୋଟେ ଦୂର ରୋଗ। ତା ବାହାରେ ଆମେ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେଉଁ କମୋଡ଼ିଟି ଦରକାର ଆମର, ଯେମିତି ଆଳୁ, ପିଆଜ ଏବଂ ଗ୍ରୋସରୀ ସାମାନ, ସେଇଟା ଠିକ୍ ସରକାରୀ ନିୟନ୍ତ୍ରିତ ଦରରେ ବିକ୍ରି କରନ୍ତୁ। ତା ବାହାରେ ଯେଉଁ ମାସ୍କ, ସାନିଟାଇଜର ଲୋକ କମ୍ପ